न्यूज़रूम लाइव सहित मु निवेदिता आरंभ करबा आम आलोचना जे जहां आज आम टॉपिक रखिछंती कुबेर ऑफिसर ये होछंती प्रताप सामल जहां को कि गतकाली गिरफ करा जायछि जेते तदंत करा जाउछि तांकर जो संपत्तिर परिमाण रहिछि ता सामना को आसुछि सब भितरे प्रताप को फिल्म रे शौक थिला ए खबर बती आसुछि फिल्म रे भी रुचि रखुथिले प्रताप जहां फिल्म प्रयोजक मध्य साजिथिले ए कुबेर ऑफिसर एवं निज पत्नी को नारे भी से फिल्म करछंती फिल्म रो शौक मध्य सामना को आसुछि आ बोध हुए ये एमिति एक कुबेर ऑफिसर जाकर अचाचर संपत्ति रही एवं एते दिन धरी से एते बड़ साम्राज्य केमती विस्तार करथरा ये कोला टंका को से फिल्म रे भी विनियोग करछंती जा खबर आसुची आज खबर आसुची तबे तांको पत्नी को नारे मध्य फिल्म करछंती जे रहिछंती प्रताप सामल कुबेर ऑफिसर जाको में कुबेर ऑफिसर कहू चैति पई जे अचाचर संपत्ति कोटि कोटि टंका संपत्ति आ जो आकलन करा जाउथिला जे 100 जदि देखिबे आपण गतकाली 14 कोटी 87 लाख रो आयर्भूत संपत्ति छुड़ अभिजोग रहितला आ जो आकलन करा जाउतला तांको संपत्ति रो परिमाण ताठारु 1087 गुणा अधिक संपत्ति ठाब करा जाइछ अनुमान करंतु जे ये संपत्ति ठाब करबा को तांको केते समय लागथिबो केवल प्रताप सामल ना तांको प्रच्छद पटर आउ के रहिछंती बड़ बड़ व्यक्ति विशेष तांको प्रश्रय दउथले पीसी मोस्ट ऑफ रो कथा जते बेले को जाउछि जने इंजीनियर एते संपत्ति ठूल कले केमिति आउ एते विलंब रे केमिति विजिलेंस खबर पाइला एबो एते विलंब काहे कि करा गला ताको घरे रेड करि पारे ताको गिरफ करि पारे अधिक आलोचना करबा रोशन रथ हम प्रतिनिधि हम सतो जोडै छथि फोन लाइन चोके रोशन ए संपत्ति आजिरो के काली रही नथिबो काहे कि ना एते परिमाण रो संपत्ति आपण देखंतु 14 कोटी 87 लाख रो आय परिभूत संपत्ति छुड़ अभिजोग थिला एबो जो आक्रमण करा जाउथिला ताठारो हजारे 87 गुणा एबो आज जो खबर आसुची जे फिल्म रे भी ए कोला टंका लगा जाउथिला देखंतु निवेदिता निश्चित भाव रे पूरा घटना उपरे जदि आमे देखिबा आज किंबा काली रो ये संपत्ति नो ये जेबेटु चाकरी आरंभ करलेनी सेबेटु केउठे केउठे ब्लैक मनी को से रखुतले जोति पई चाकरी काल भितरे जने सरकारी ऑफिसर इते टंका रो प्रॉपर्टी रो मालिक होई पाचंती जहां कोआ जाउची जे पाका पाकी 14 कोटी रो उर्ध ताको प्रॉपर्टी विजिलेंस पक्षर जा सूचना मिलिची एवं प्रताप एवं ताको पत्नी को नारे प्राय 22 टी प्लॉट रहीची 5 टी बिल्डिंग रहीची 10 जणिया टीम जेते बले ताकर एक कलन चढौ करथला सेही समय रे जणा पडथला एवं नगद कैश ताको घरु 38 लाख टंका बाहथला कारण केबे मध्ये आपण जानथे विजिलेंस जेते बले रेड करे विभिन्न समय रे जणा पडि नथाय जे एते कैश ता निकट रु बाहरबा कारण केही घरे एते टंका कैश रखथली 38 लाख रो टंका रो कैश जेते ताको घरु बाहथला ता समस्तनकु आश्चर्य कर देथला ए सबु बाहरे दुईटी फिल्म मध्य प्रयोजना करछन्ती जहां सूचना मिलुछि बाजी एवं नारी आखिरे निया दुईटी ओडिया चलचित्र रहिछि जो चलचित्र रे बाजी चलचित्र रे तांका पत्नी सस्मिता सामल प्रयोजिका थिबा खबर आसुछि एवं जो नारी आखिरे निया चलचित्र टी रहिछि सेतरे प्रताप कुमार सामल अर्थात से निजे जने सरकारी ऑफिसर हे सुधा फिल्म रो प्रयोजक होती अर्थात टंका इनभेस्ट कर दुईट फिल्म एथर गोटे जिनस क्योंठना के स्पष्ट होते प्रॉपर्टी से ब्लैक मनी गुड़ को क्योंठना के फिल्म जरिया इनभेस्ट ह्वैट करने चेषा करते दुईट जाक चलचित्र आप देखु नारी आखिरे निया कथा कहतु कि बाजी कथा कहतु दुईट जाक चलचित्र पाखापाखि 8-9 वर्ष तलर 10 वर्ष पाखापाखि तलर अर्थात से ही समय ही से ब्लैक मनी को व्हाइट करने चलचित्र पैसा इनभेस्ट करने आरंभ करते बर्तमान जिते वाइफ कर किसी इनकम सोर्स नहीं कहुच्छी ना एत कोटि कोटि टंकार प्रॉपर्टी बाहर विजिलेंस ट्रैक रखी आग को अधिक पचराउचरा करे जदि आवश्यक पड़े जे सरकारी बाबू रही प्रताप कुमार सामल गत काली गिरफ्त कर रिमांड रे आनी विजिलेंस अधिक पचराउचरा करि पारे नियंती रिमांड रे आनी विजिलेंस पचराउचरा करि पारे रोशन फेर भी आपन पक्ष को आम सहित संतोष नाम रिपोर्टर मध्य लाइव जोड़े चंदी संतोष जदि जो दुईट फिल्म कथा कह जा फिल्म रे भी रुचि रखुले प्रताप सामल एवं जो दुईट फिल्म कथा कह जा बाजी एवं नारी आखिरे न्याय ए फिल्म कथा जदि आप देखिए 8-9 वर्ष कि 10 वर्ष विगत 10 वर्ष दिन फिल्म हे तेणु ये से टा कला टा गचित कर रखी आसुले एक कहुपे देखंतु बड़ कथा होची विभागीय कार्यानुष्ठान 2016 मसीह तांको ऊपर होईची
ଏବଂ ବିଭାଗୀୟ ତଦନ୍ତ ମଧ୍ୟ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯଦି ଜଣଙ୍କ ନାଁରେ ବିଭାଗୀୟ ତଦନ୍ତ ହେଉଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ ତାଙ୍କର ପ୍ରମୋସନ କେମିତି ହେଉଥିଲା ଏବଂ ତାଙ୍କ ଉପରେ କାହିଁକି ଆକ୍ସନ ନିଆଯାଇନଥିଲା ଏବଂ ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ନିହାତି ଭାବରେ ସମସ୍ତେ ଜାଣିଥିଲେ, ସମସ୍ତେ ବୁଝିଥିଲେ ଯେ ପ୍ରତାପ କେଉଁଠି ନା କେଉଁଠି ଲୋକଙ୍କଠୁ, କଣ୍ଟ୍ରାକ୍ଟରଙ୍କଠୁ, ବିଲ୍ଡରମାନଙ୍କଠୁ କାମ ନାଁରେ ଲୋକଙ୍କୁ ଠକୁଛନ୍ତି। ସରକାରୀ ବିଲ୍ଡିଂ ବନାଉଥିଲେ, ଏଷ୍ଟିମେଟ୍ କରୁଥିଲେ, ତାଙ୍କୁ ଟଙ୍କା ଠକୁଥିଲେ, ବିଲ୍ଡର କଣ୍ଟ୍ରାକ୍ଟରଠୁ ଟଙ୍କା ଆଦାୟ କରୁଥିଲେ। ଏବଂ ବଡ଼ କଥା ହେଉଛି ଦେଖନ୍ତୁ, ଯେତିକି ସମ୍ପତ୍ତି ବି ଅଛି ସବୁଗୁଡ଼ିକ କମର୍ସିଆଲ ପ୍ରପୋଜରେ ସେ ୟୁଜ୍ କରିଛନ୍ତି। କେଉଁଠି ଫ୍ଲାଟ୍ କିଣିକି ଭଡ଼ା ଲଗାଇ ଦେଇଛନ୍ତି, କେଉଁଠି ଜମି କିଣି ଘର କରିକି କମର୍ସିଆଲ ପ୍ରପୋଜରେ ଭଡ଼ା ଲଗାଇଛନ୍ତି ଏବଂ ଆଉ କେଉଁଠି କନଷ୍ଟ୍ରକ୍ସନ୍ ତିଆରି କରିଛନ୍ତି ଯେଉଁଠି ଭଡ଼ା ଲାଗିବ। ତ ନିହାତି ଭାବରେ ଇଏ ସବୁ ଜାଗାରୁ ତାଙ୍କର ଟଙ୍କା ଆୟ ହେଉଥିଲା ଏବଂ ଯେତେବେଳେ ଆୟଠୁ ନା ବ୍ୟୟ ବାଦ ବି ଆହୁରି ତାଙ୍କର ଚାକିରି, ତାଙ୍କର ବିଜନେସ୍, ତାଙ୍କର ସମ୍ପର୍କୀୟମାନଙ୍କର ରୋଜଗାରଠୁ ବି ତାଙ୍କର ଢେର ଗୁଣା ଅଧିକ ହେଉଛି ତାଙ୍କର ଆୟ। ତ ସେଇଠି ସେ କମର୍ସିଆଲ ପ୍ରପୋଜରେ କିଛି ବିଜନେସ୍ ମଧ୍ୟ ଶୋ କରାଉଥିଲେ ଏବଂ ସେ ବିଜନେସ୍ ତାଙ୍କ ପୁଅ ନାଁରେ, ତାଙ୍କ ବାପାଙ୍କ ନାଁରେ ଏବଂ ତାଙ୍କ ଭାଇଙ୍କ ନାଁରେ ରଖିଥିଲେ, କିନ୍ତୁ ତାଙ୍କ ଧର୍ମପତ୍ନୀଙ୍କ ନାଁରେ କୌଣସି ବି ବିଜନେସ୍ ନଥିଲା। ଏବଂ ସବୁଠୁ ବଡ଼ କଥା ଆମେ କହିପାରିବା ଯେ ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ପ୍ରତାପ କେଉଁଠି ନା କେଉଁଠି କୋଟି କୋଟି ଟଙ୍କା ଗଚ୍ଛିତ ରଖିଥିଲେ ଏବଂ କଳା ଟଙ୍କାକୁ ଧଳା କରିବା ପାଇଁ ସିନେମା ତିଆରି କରୁଥିଲେ ଏବଂ ଅଧିକାଂଶ ଲୋକ ପୂର୍ବରୁ ମଧ୍ୟ ଉଦାହରଣ ଅଛି କିଛି ଟଙ୍କା ଇନଭେଷ୍ଟ କରନ୍ତି ସିନେମାରେ ଏବଂ ତା ସେ ବ୍ଲାକ୍ ମନି, ହ୍ୱାଇଟ୍ ମନି ସିନେମା ମାଧ୍ୟମରେ ହିଁ କରାନ୍ତି। ଏଠି ମଧ୍ୟ ସେ ଠିକ୍ ସମାନ ଭାବରେ ସେମିତି କରିଛନ୍ତି, ସିନେମାରେ ମଧ୍ୟ ଟଙ୍କା ଖର୍ଚ୍ଚ କରିଛନ୍ତି। ଏବଂ ପରବର୍ତ୍ତୀ କଥା ଆମେ ଯଦି ଦେଖିବା ଯେ ଅନେକ ଗୁଡ଼ିଏ କମର୍ସିଆଲ ବିଲ୍ଡିଂରୁ ତାଙ୍କର କୋଟି କୋଟି ଟଙ୍କା ରୋଜଗାର ହେଉଥିଲା ଏବଂ ଏଷ୍ଟିମେଟେଡ୍ ଯାହା ବି କରାହେଇଛି ତାଙ୍କର ସମ୍ପତ୍ତି ପ୍ଲଟ୍ 24 ପ୍ଲଟ୍ କେବଳ ରାଜଧାନୀରେ ଅଛି ଏବଂ ଅନେକ ଗୁଡ଼ିଏ ଫ୍ଲାଟ୍ ଅଛି, ତାଙ୍କ ଘର ଏବଂ ସେ ଯେଉଁଠି ରହୁଥିଲେ ବାସଭବନ, ଏହିସବୁ ଜାଗାର ଭିଜିଲାନ୍ସ ଗୋଟିଏ ଆନୁମାନିକ ମୂଲ୍ୟ ଲଗାଇଛି ଏବଂ ଆକ୍ଚୁଆଲ୍ ରେଟ୍ ଯଦି ଲଗାହେବ ତାହା ଆହୁରି କୋଟି କୋଟି ଟଙ୍କାଠୁ ଉର୍ଦ୍ଧ ହେବ ଏବଂ ଏଷ୍ଟିମେଟ୍ ଦାୟିତ୍ୱ ୟାଙ୍କୁ କିଭଳି ମିଳୁଥିଲା ଜଣେ କରପ୍ଟ ଅଫିସର, ଜଣେ ଦୁର୍ନୀତିଖୋର ଅଫିସର, ଲାଞ୍ଚୁଆ ଅଫିସର, ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଅଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୁହାଯାଉଥିଲା ଏବଂ ତାଙ୍କ ପ୍ରମୋସନ କେମିତି ମିଳୁଥିଲା, ତାଙ୍କୁ ଏଷ୍ଟିମେଟ୍ କରିବା ପାଇଁ କିଭଳି ସୁଯୋଗ ମିଳୁଥିଲା ଯେଉଁଥିପାଇଁ କି କଣ୍ଟ୍ରାକ୍ଟର ବିଲ୍ଡରମାନଙ୍କ ସହିତ ସେ ସେଟିଂ କରି କୋଟି କୋଟି ଟଙ୍କା କମାଉଥିଲେ ଏବଂ ସେ କୋଟି କୋଟି ଟଙ୍କାକୁ କେଉଁଠି ଜମି କିଣୁଥିଲେ ତ କେଉଁଠି ଫ୍ଲାଟ୍ କିଣିକି ଭଡ଼ା ଲଗାଉଥିଲେ, ତାପରେ ସେଠୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏବଂ କେବଳ ଏ ପ୍ରତାପ ନୁହଁନ୍ତି, ପ୍ରତାପଙ୍କ ପଛରେ ମଧ୍ୟ ଅନେକ ବଡ଼ ବଡ଼ ଲୋକ ଥିବେ। ଏଷ୍ଟିମେଟ୍ ପ୍ରତାପ କରିଦେଲେ ଯେ ବିଲ୍ ସାଙ୍କ୍ସନ୍ ହୋଇଯିବ କି ଟେଣ୍ଡର ମିଳିଯିବ, ଏ କଥା ନୁହଁ, ତା ପଛରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କର ସହଭାଗିତା ସହାୟତା ମଧ୍ୟ ଦରକାର ହେଉଥିଲା। ସେମାନେ ପ୍ରତାପ ମଧ୍ୟ ଅନେକ ଲୋକଙ୍କର ସହଯୋଗ ଲୋଡ଼ୁଥିବେ ତାଙ୍କ ଡିପାର୍ଟମେଣ୍ଟରେ ଏବଂ ସେମାନେ ମଧ୍ୟ ପ୍ରତାପଙ୍କଠୁ ଭାଗିଦାରୀ ଥିବେ, ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ଜାଣିବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ ଯେ ଏମାନଙ୍କର ସହଭାଗିତା ମଧ୍ୟ ଥିବା ରହିଥିବ ଏବଂ ପ୍ରତାପ ଏକା କେମିତି ଏଷ୍ଟିମେଟ୍ କରି କୋଟି କୋଟି ଟଙ୍କା ଗାଏବ କରୁଥିଲେ, ଏ କଥା ତ କେବେ ବି ସମ୍ଭବ ନୁହଁ ଏବଂ ପ୍ରତାପଙ୍କ ପଛରେ ଅନ୍ୟ ଯେଉଁ ବଡ଼ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ କୋଟି କୋଟି ଟଙ୍କା ଗାଏବ କରିଛନ୍ତି, ସେମାନେ ମଧ୍ୟ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। କେବଳ ପ୍ରତାପ ନୁହଁନ୍ତି, ପ୍ରତାପଙ୍କ ପଛରେ କିଛି ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ ଯେଉଁମାନେ ଟଙ୍କା ହଡ଼ପ କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ତାଙ୍କର ଧର୍ମପତ୍ନୀ, ତାଙ୍କ ପୁଅ ନାଁରେ ସେ ଯେତିକି ଟଙ୍କା ରଖିଥିଲେ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଯେତିକି ଟଙ୍କା ଅଛି, ଯେତିକି ସମ୍ପତ୍ତି ଅଛି, ସେ କେଉଁଠି ନା କେଉଁଠି ଶୋ କରାଇ ପାରୁନାହାନ୍ତି ଯେ ତା ସେ ଟଙ୍କା ଆଣିଲେ କେଉଁଠୁ। ଏବଂ ତାଙ୍କ ବାପା ଯେହେତୁ ସରକାରୀ ଚାକିରିଆ ଏବଂ ତାଙ୍କ ବାପାଙ୍କ ନାଁରେ କିଛି ଲୋନ୍ ମଧ୍ୟ କରିଛନ୍ତି, ଯେଉଁ ଲୋନ୍କୁ ସେ ତାଙ୍କର ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଥିବାର ମଧ୍ୟ ଅଭିଯୋଗ ଆସୁଛି। ସନ୍ତୋଷ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଦିଲ୍ଲୀପ ଢାଲି ସିନେ ସମୀକ୍ଷକ ଆମ ସହିତ ଯୋଡ଼ାଇଛନ୍ତି, ସେଥିରୁ ଢାଲି ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯେଉଁ କୁବେର ଅଫିସର ରହିଛନ୍ତି ପ୍ରତାପ ସାମଲ, ଫିଲ୍ମରେ ବି ରୁଚି ରଖୁଥିଲେ, 2 ଫିଲ୍ମରେ ସେ ପ୍ରଯୋଜକ ଭାବେ ମଧ୍ୟ କାମ କରିଛନ୍ତି, ନିଜ ପତ୍ନୀଙ୍କ ନାଁରେ ଫିଲ୍ମ ମଧ୍ୟ ବନାଇଛନ୍ତି, ତେବେ ଗୋଟେ ଫିଲ୍ମ ନିର୍ମାଣ ପାଇଁ ଏମିତି କେତେ ଟଙ୍କା ବିନିଯୋଗ କରାଯାଇଥାଇପାରେ? ଏ ପ୍ରକାର ବେଆଇନ ଅର୍ଥ ଯେଉଁମାନେ ଉପାର୍ଜନ କରନ୍ତି ଫିଲ୍ମର ରେଟ୍ ତାଙ୍କ ପାଇଁ କିଛି ନୂଆ କଥା ନୁହେଁ, ସିଏ ସର୍ବାଧିକ କୋଟି ଉପରେ ମଧ୍ୟ ଉର୍ଦ୍ଧ୍ୱର ଟଙ୍କା ଖର୍ଚ୍ଚ କରିଦେଇପାରନ୍ତି। କାରଣ ଯେଉଁ ଲୋକ ଲକ୍ଷ ଲକ୍ଷ ଟଙ୍କାକୁ ତରବରିଆ ଭାବେ ଫୋପାଡ଼ି ଦେଉଛି ଭିଜିଲାନ୍ସ ରେଡ଼୍ରେ, ସେ ଲୋକ ଫିଲ୍ମରେ ଯେ ବ୍ୟାପକ ଟଙ୍କା ଅର୍ଥ ଖର୍ଚ୍ଚ ହେଇଥିବ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କାରଣ ଓଡ଼ିଶାରେ ଏଇ ପ୍ରକାର ପ୍ରତାପ ସାମଲ ଭଳିଆ ଲୋକଙ୍କୁ, ଖାଲି ପ୍ରତାପ ସାମଲ ନୁହନ୍ତି, ଅନେକ ମାନେ ଟପ୍ ଉଚ୍ଚ ପଦସ୍ଥ ଅଫିସର ମାନେ ମଧ୍ୟ ବିଭିନ୍ନ ଲୋକଙ୍କ ନାଁରେ ବିଭିନ୍ନ ଜାଗାରେ ଜମି କିଣି ସେଥିରେ ମଧ୍ୟ ବେଆଇନ କାର୍ଯ୍ୟ କରୁଛନ୍ତି, ଏଇଟା ବି ତନାଘନା ହବା ଉଚିତ। କାରଣ ନିକଟରେ ଗୋଟେ ହିରୋଇନ କୋଣାର୍କରେ ଗୋଟେ ଏତେ ବଡ଼ 10-15 ଏକର ଜାଗାର ମାଲିକାନା କେମିତି ହେଲେ,
या पछरे को को माने अछंती माने से से हटात जो फिल्म रो जो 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 प्रकार से अभिनय करंती माने से माने मेन स्ट्रीम रो अभिनेत्री नहंती अथच टाटा रे माने कोटी कोटी टंका रो जमी रखा जाय कि से रे फार्म हाउस होई छि उनार पाखरे ये सब प्रकार रो चिंताधारा रो जणा पड़ छि माने व्यापक अर्थ एई ओडिसा रो अर्थ को ए माने विभिन्न लोकन को हड़प करिवा विभिन्न लोक आणवा क्षेत्र में निज को जो प्रतिष्ठित करा गोटे पुंखानुपुखे मानने तदंत हवा दरकार अदंतटा जदि निरपेक्ष नाव ताल प्रकार स्वावलंब भाया लोक सरल से खसी व्यक्तिगत भाव जानती सामल को जे रही प्रताप सामल को आपड़ व्यक्तिगत भाव जानती पर्सनली के देखे कि जानी ना कितु जो फिल्म कथा जो कहले से फिल्म रे निश्चित जी जो लोक टंका खाई घरे फोपाड़ी दौर बाहर को मानते से लोक फिल्म रे के अजस्र टा खर्च करते जोटा कि ओडिया फिल्म पे संभव नुहे अतीत अनेक बिल्डर ओडिया फिल्म रे खर्च करके बर्तन जेल मध्य सड़ुंट एवं निकट में आप जानते निरंजन रणा जेल रे अच्छा जो लोक कि जमी डिस्प्यूट थी पैसा नहीं आसवे ये प्रकार जो बेआईन संपत्ति सब आहरण करताराति सोसाइटी गोटे भल प्रतिष्ठित व्यक्ति हवा आप जानते हैं आगुरी गोटे के एम राव थे जी की प्रथम जमी हड़पे प्रथम आरेस्ट होते से गोटे पेपर भी बाहर कर प्रकार भाव देखने अनेक उच्च पदस्थ अफिसर अच्छा अनेक यही प्रकार सामान बाबू बहुत पदस्थ अफिसर अच्छा से मैंने जदि आम सठिक भाव मार्ग को केस्रे छंदा ताहले निश्चित भाव ओडिशा रे ओके बहुत बहुत धन्यवाद सुजुक्त डाली आप सहित जोड़ी एवं प्रतिक्रिया रखुते सिने समीक्षक दिलीप आली आम सहित जोड़े जहाँ से कहते जो कुबेर अफिसर ना सामना को आसूँ प्रताप सामल से बेस प्रभावशाली अनेक टंका विनियोग कर फिल्म जरिया विरोध में दृढ़ कार्यानुषान दरकार कम से कम अन्य अधिकारी मैंने चेतवे तेज अधिक आलोचना करवा रोशन रथ अच्छा आम प्रतिनिधि यहाँ सहित संतोष जेना अच्छा संतोष फेर भी पुणे आप संतोष जहाँ सिने समीक्षक दिलीप आली कहते जे ये जो कुबेर अफिसर जनक प्रताप सामल ये बेस प्रभावशाली एवं जो फिल्म कथा सामना को आसूची जे से माने एथिरे बेस टंका अधिक टंका विनियोग करछन्ते संतोष को पाक फेरी भी किंतु रोशन अछन्ते रोशन जे आपण मध्ये समान प्रश्न रहइबो जे ये कथा जेमती आमे आलोचना करथले टिके पूर्वरु जे ये बहुत आगुरु टंका एभली भाबे गच्छित कर रखिछन्ते देखन्तु आपण जेमती कहथले 38 लाख टंका नगद कैश 20 लाख टंका पड़ोसी को छात को फिंग दबा ये जने साधारण मनुष्य पके संभव नहे एवं ए कारबार पछरे ये एकुटिया ना ताको के प्रश्न दउथले देखो जेतेबेले तांको विरोध रे पूर्वरु मध्य विभिन्न अभियोग आसी जे छे आय बर्भूत संपत्ति ठूल रखुचंती पूर्वरु मध्य आपण जानिथिबे जे मैक्सिमम टाइम रे जो माने भी आय बर्भूत संपत्ति ठूल रखंती एवं ब्लैक मनी अधिक रोजगार करंती से माने से ब्लैक मनी गुडी को फिल्म जरिया रे इन्वेस्टमेंट करिया पई चेष्टा करंती कारण जो कथा कहुतले सिने समीक्षक दिलीप मल्लिक जे निरंजन राणा को कथा कहंतु किमा अन्य बिल्डर मान को कथा कहंतु जो माने राजधानी ठक बिल्डर भाव में जनाशुना अच्छा जो मैंने लोकों ठू पैसा निंकू जमी दिंती घर दिंती से पैसा को से कौन करती फिल्म जरिया इनभेस्ट करती फिल्म प्रयोजक कि फिल्म निर्देशक गोटे ह्वैट चेहरा आने चेष्टा करती से एकाधिक फिल्म करवरु आप जानते किसी दिन ते ईओडब्ल्यू क्राइमब्रांच ईओडब्ल्यू जड़े पूर्वतन विधायक आंध्र प्रदेश जड़े पूर्वतन विधायक को एम माला कुमार को गिरफ्त करतला जे तेलुगु रो एकाधिक फिल्म प्रयोजना करतले से ओडिसा रा लोकों को ठकुतले
ସେଇ ପଇସାକୁ ନେଇ ସେ ତେଲୁଗୁ ଫିଲ୍ମରେ ଇନଭେଷ୍ଟମେଣ୍ଟ କରୁଥିଲେ। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଏଇ ଯୋଉ ଯିଏ ରହିଛନ୍ତି ପ୍ରତାପ ସାମଲ ଯିଏ ରହିଛନ୍ତି, ବର୍ତ୍ତମାନ ଯୋଉ ଚଳଚ୍ଚିତ୍ର ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ତ ଦୁଇଟି ଫିଲ୍ମ କଥା ସାମ୍ନାକୁ ଆସୁଛି, ଗୋଟେ ତାଙ୍କ ସ୍ତ୍ରୀ ପ୍ରଯୋଜିକା ଅଛନ୍ତି, ଗୋଟେ ସେ ନିଜେ ପ୍ରଯୋଜକ ଅଛନ୍ତି। ଏତେ ପୁରୁଣା ଫିଲ୍ମରେ ଦୁଇଟି ଯାକ ଫିଲ୍ମରେ ନାମୀ ଦାମୀ ହିରୋ ହିରୋଇନ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ସେଇ ଟାଇମ୍ରୁ ହିଁ ସେ ଯୋଉ ବ୍ଲାକ୍ ମନି ଗୁଡାକ ଆଣୁଥିଲେ ତାକୁ ଏ ଫିଲ୍ମ ଜରିଆରେ ହ୍ୱାଇଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ନିହାତି ଭାବରେ ରୋଶନ, ଯେ ଆପଣ ଯେମିତି କହୁଥିଲେ ଇଏ କଳା ଟଙ୍କାକୁ ଧଳା କରିବା ପାଇଁ ଫିଲ୍ମରେ ଟଙ୍କା ବିନିଯୋଗ କରୁଥିଲେ, ନିଜେ ଏକ ଫିଲ୍ମରେ ପ୍ରଯୋଜନା ଦେଇଥିଲେ, ଆ ସହିତ ତାଙ୍କ ପତ୍ନୀ ମଧ୍ୟ ପ୍ରଯୋଜିକା ଥିଲେ। ତେବେ ରୋଶନ ଅଟକେଇବି ଆପଣଙ୍କୁ, ଆମ ସହିତ ଲଗାତାର ଭାବେ ସନ୍ତୋଷ ଜେନା ଆମ ରିପୋର୍ଟର ଅଛନ୍ତି। ସନ୍ତୋଷ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଇଏ ଲୋକଙ୍କ ଠାରୁ ଟଙ୍କା ମଧ୍ୟ ଆଣିଛନ୍ତି ଏବଂ ଇଞ୍ଜିନିୟର ହିସାବରେ ଅନେକ ପିସି ମଧ୍ୟ ନେଇଥିବେ, ତେବେ ଏତେ ଦିନ ଧରି ଇଏ ଟଙ୍କା ଗଚ୍ଛିତ କରି ରଖୁଥିଲେ, ଏତେ ଦିନ ଧରି ଇଏ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରୁଥିଲେ, ପୂର୍ବରୁ କିଛି କାର୍ଯ୍ୟାନୁଷ୍ଠାନ ସେମିତି ହେଇଥିଲା ନା? ଏତେ ବିଳମ୍ବରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବାର ମାନେ କ'ଣ? କାହିଁକି ନା ଆପଣ ଦେଖନ୍ତୁ, 38 ଲକ୍ଷ ଟଙ୍କା କ୍ୟାସ୍ ମିଳୁଛି, 20 ଲକ୍ଷ ଟଙ୍କା ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଉଛନ୍ତି। ଦେଖନ୍ତୁ, ବଡ଼ କଥା ହେଉଛି ଯେ ଲୋକଙ୍କଠୁ ଟଙ୍କା ଆଣିବାର କୌଣସି ପ୍ରକାର ଚାନ୍ସ ନାହିଁ। ପ୍ରତାପ ସାମଲ କେବେ ଲୋକଙ୍କଠୁ ଟଙ୍କା ଆଣିନାହାନ୍ତି। ପ୍ରତାପ ସାମଲ ହେଉଛନ୍ତି ପୋଲିସ ହାଉସିଂ କର୍ପୋରେସନ ୱେଲଫେୟାରର ଜଣେ ଡେପୁଟି ମ୍ୟାନେଜର। ସେ ପୂର୍ବରୁ ପ୍ରଥମେ ତାଙ୍କର ଜବ୍ କ୍ୟାରିୟର ଜୁନିୟର ଇଞ୍ଜିନିୟର ହିସାବରେ ଆରମ୍ଭ କରିଥିଲେ ଏବଂ ତାଙ୍କର ସମ୍ପର୍କ ହେଉଛି ଯେଉଁ ବିଲ୍ଡର କଣ୍ଟ୍ରାକ୍ଟର ଏବଂ ଯେଉଁମାନେ ସରକାରୀ ଟେଣ୍ଡର ନେଉଛନ୍ତି ସେମାନଙ୍କ ସହିତ। ଏବଂ ଆପଣ ଜାଣିଛନ୍ତି ଭଲ ଭାବରେ ଯେଉଁ ଏଷ୍ଟିମେଟ୍ ଯେତିକି ଦର ହେବ, ଯେତିକି ଟଙ୍କା ହେବ, ସେଥିରେ ଟେଣ୍ଡର କଣ୍ଟ୍ରାକ୍ଟର ମାନେ ପକେଇଲେ, ବିଲ୍ଡର ମାନେ କାମ ନେବା ପାଇଁ ଟ୍ରାଏ କଲେ ଏବଂ ସେଇଠି ହିଁ ସେ ଗେମ୍ କରନ୍ତି। ଅର୍ଥାତ୍ ମନେକର ଆପଣ ଦେଖନ୍ତୁ ରାଜ୍ୟରେ ପୁରା ସରକାରୀ କୋଠାଗୁଡ଼ିକ ସବୁ ପ୍ରତ୍ୟେକ ଥାନାଠୁ ଆରମ୍ଭ କରିକି ଜେଲ୍, ଆଗରୁ ତ ଥାନା ଜେଲ୍ ପୋଲିସ ହାଉସିଂ ବୋର୍ଡ କର୍ପୋରେସନ ଅଫିସର ପକ୍ଷରୁ ନିର୍ମାଣ କରାଯାଉଥିଲା, ଏବେ ଏବେ ସବୁ ବଡ଼ ବଡ଼ ଜାଗାକୁ, ସବୁ ବଡ଼ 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 କନଷ୍ଟ୍ରକ୍ସନକୁ ପୋଲିସ ହାଉସିଂ ବୋର୍ଡ ୱେଲଫେୟାର ମଧ୍ୟ କରୁଛି। ଏବଂ ଏହା ଭିତରେ କଥା ଆସୁଛି ଯେ ବଡ଼ ବଡ଼ ଟେଣ୍ଡର କାହାକୁ ମିଳିବ ଏବଂ କଣ୍ଟ୍ରାକ୍ଟର ବିଲ୍ଡର ମାନେ କିଏ କାହାକୁ ସେଟଅପ୍ କରିକି କାମ ଦେଇଦେବ ଏବଂ ତା'ର କେତେ ଶୀଘ୍ର ବିଲ୍ ହୋଇଯିବ, ଏବଂ ଏଷ୍ଟିମେଟ୍ ଦାୟିତ୍ୱ ପ୍ରତାପ ସାମଲଙ୍କୁ ମିଳିଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ସେ ଏଷ୍ଟିମେଟ୍ କରୁଥିଲେ ପ୍ରୋଜେକ୍ଟରେ ଯେ ଇଏ ଗୋଟିଏ ବଡ଼ ପ୍ରୋଜେକ୍ଟ, ଯଦି ଗୋଟିଏ 30,000 ସ୍କୋୟାର ଫୁଟ କି 40,000 ସ୍କୋୟାର ଫୁଟର ବଡ଼ ପ୍ରୋଜେକ୍ଟ ହେଉଛି, ସେଇଟା କେତେ କୋଟି ଟଙ୍କାର ପ୍ରୋଜେକ୍ଟ ହେବ ଏବଂ କେତେଟା ଫେଜ୍ରେ କିଏ କେତେ ଟଙ୍କା ନେବ, ଗଭର୍ଣ୍ଣମେଣ୍ଟ ରେଟ୍ରେ କେତେ ଟଙ୍କା ସାଙ୍କ୍ସନ୍ ହେବ, ଏବଂ ବିଲ୍ଡର ଏବଂ କଣ୍ଟ୍ରାକ୍ଟର ମାନେ ସେଇଠି ହିଁ ଖେଳ କରୁଥିଲେ ଯେ କେମିତି ପ୍ରତାପ ସାମଲଙ୍କ ଜରିଆରେ ସେ ଟେଣ୍ଡରକୁ ହାସଲ କରିବେ ଏବଂ କାମ କରିବେ, ସେଇଠୁ ହିଁ ବଡ଼ ଡିଲିଂ ହେବ, ଯେଉଁଠି ପ୍ରତାପ ସାମଲଙ୍କୁ ଅତି ସହଜ ସୁବିଧାରେ କୋଟି କୋଟି ଟଙ୍କା ସିଧାସଳଖ ସେମାନଙ୍କଠୁ ମିଳୁଥିଲା। ଏବଂ ଇଏ ଯେଉଁ ସିଧାସଳଖଠୁ ଇଲିଗାଲ ଟଙ୍କା ଅର୍ଥାତ୍ କଳା ଟଙ୍କା ସେ କୋଟି କୋଟି ଟଙ୍କା କମାଉଥିଲେ, ସେ ଟଙ୍କାକୁ କେଉଁଠି ବିନିଯୋଗ କରିବେ? ସେହି ହିସାବରେ ସେ କେଉଁଠି ଜମି କିଣିଛନ୍ତି, କେଉଁଠି ଘର କରିଛନ୍ତି, କେଉଁଠି କମର୍ସିଆଲ ବିଲ୍ଡିଂ କରିଛନ୍ତି, ଇଏ ହେଉଛି ଗୋଟିଏ କଥା। ଏବଂ ଭିଜିଲାନ୍ସ ଯେତେବେଳେ ରେଡ୍ କଲା, ପାଖାପାଖି 38 ଲକ୍ଷ ଟଙ୍କା ସେ ତାଙ୍କ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗିଦେଲେ। ସେ ଟଙ୍କା ଥିଲା ଟିଭିର କଭର୍ ଭିତରେ, ଅର୍ଥାତ୍ ଟିଭି କଭର ଯେଉଁ ଅଛି, ଟିଭି କଭର ପଛରେ ପାଖାପାଖି 38 ଲକ୍ଷ ଟଙ୍କା ଥାକ ଥାକ ହୋଇ ସଜା ହୋଇଥିଲା। ସେ ଟଙ୍କାକୁ ଗୋଟିଏ ପେଟି ଭିତରେ ରଖିଲେ, ତାକୁ ପଡ଼ୋଶୀଙ୍କ ଘରକୁ ଫିଙ୍ଗିଦେଲେ ଏବଂ ତାପରେ ସେଉଠୁ ହିଁ ଯିଏ ଭିଜିଲାନ୍ସ ଟଙ୍କା ଠାବ କଲା ଏବଂ ଭିଜିଲାନ୍ସକୁ ପାଖାପାଖି 3 ଘଣ୍ଟା ସମୟ ଲାଗିଲା ସେ ଟଙ୍କା ଗଣିବା ପାଇଁ, ଏବଂ ପାଖାପାଖି 0.5 କିଲୋରୁ ଅଧିକ ସୁନା ଗହଣା ଏବଂ ତା ସହିତ ଅନ୍ୟାନ୍ୟ ପାଖାପାଖି 24ରୁ 26ଟି ଏକ୍ଜାକ୍ଟ ସୂଚନା ଦେଇପାରୁନି କିନ୍ତୁ 24ରୁ 26ଟି ପାସ୍ବୁକ୍ ଏବଂ ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କର ମିଳିଲା। ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଅଛି ସେ ବ୍ୟାଙ୍କ ଆକାଉଣ୍ଟକୁ ଭିଜିଲାନ୍ସ ଫ୍ରିଜ୍ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କାକୁ ମଧ୍ୟ ଜବତ କରାଯିବ ବୋଲି ଏବଂ ଏ ଟଙ୍କା ସହିତ ମିଶାଇ ଦିଆଯିବ ବୋଲି କୁହାଯାଇଛି। ଆଉ ପାଖାପାଖି 14 କୋଟିରୁ ଉର୍ଦ୍ଧ ପାଖାପାଖି 15 କୋଟି ଟଙ୍କା ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଛନ୍ତି। ଆଉ ଏ 15 କୋଟି ଟଙ୍କା ଏତିକି ଭିଜିଲାନ୍ସ ଠାବ କରିଛି ଯେ ବହୁ ଚତୁରତାର ସହିତ ଯେମିତି ସିନେମା ନିର୍ମାଣରେ କଳା ଟଙ୍କାକୁ ଧଳା କରିଛନ୍ତି, ସେମିତି ଅନେକ ଋଣ କରିଛନ୍ତି ବାପା ଭାଇ ସ୍ତ୍ରୀ ବା ଯେଉଁ ପୁଅ ନାଁରେ, ତା ସହିତ ସମସ୍ତଙ୍କ ନାଁରେ ଅନେକ ବିଜନେସ୍ ମଧ୍ୟ ରହିଛନ୍ତି, ଅନେକ କମ୍ପାନୀର ପ୍ରୋପ୍ରାଇଟରସିପ୍ ତାଙ୍କ ପରିବାର ଲୋକଙ୍କୁ ରଖିଛନ୍ତି, ଯେଉଁ କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ଲୋନ୍ ଆଣିଛନ୍ତି ସେଗୁଡ଼ିକ ମାଧ୍ୟମରେ ସେ କିଛି ଟଙ୍କା ଶୋ କରିଛନ୍ତି। ଆଉ ବିଶେଷ ଭାବରେ ତାଙ୍କ ଚାକିରି କ୍ୟାରିୟରରେ ମଧ୍ୟ ଅନେକ ଗୁଡ଼ିଏ ଟଙ୍କା ଲୋନ୍ କରିଛନ୍ତି ଏବଂ ତାଙ୍କ ବାପା ଯେହେତୁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସିଏ ମଧ୍ୟ କିଛି ଟଙ୍କା ଲୋନ୍ କରିଛନ୍ତି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳକୁ ସେ ମାଧ୍ୟମରେ ମଧ୍ୟ କିଛି ଟଙ୍କା ଦେଖାଇଛନ୍ତି। ପାଖାପାଖି କୋଟି କୋଟି ଟଙ୍କାର ହିସାବ ଦେଇସାରିବା ପରେ 14 କୋଟିରୁ ଉର୍ଦ୍ଧ ଅର୍ଥାତ୍ ପାଖାପାଖି 15 କୋଟି ଟଙ୍କାର ଉର୍ଦ୍ଧ ଆୟର
ବହିର୍ଭୂତ ସମ୍ପତ୍ତି ପ୍ରତାପ ସାମଲଙ୍କ ପାଖରେ ଠୁଳ ହୋଇଛି। ଏବେ କଥା ଆସୁଛି ଯେ ଦଶ ବାର ବର୍ଷ ତଳେ ସେ ସିନେମା ତିଆରି କରିଥିଲେ, ଦଶ ବାର ବାର ବର୍ଷ ତଳୁ ହିଁ ସେ ଜୁନିୟର ଇଞ୍ଜିନିୟର ଭାବେ କାମ କରୁଥିଲେ। ଏମିତି ବି ଅନେକ କଣ୍ଟ୍ରାକ୍ଟର ବିଲ୍ଡରଙ୍କଠୁ ଟଙ୍କା ଆଦାୟ କରିଥିବେ, ଅନେକ ଲୋକଙ୍କଠୁ ଟଙ୍କା ହଡ଼ପ କରିଥିବେ, ସେ ଟଙ୍କାକୁ ବିନିଯୋଗ କରିବା ପାଇଁ କିଛି ବାଟ ମିଳୁନଥିବ, ତାଙ୍କୁ କିଏ ବୁଦ୍ଧି ଦେଇଥିବ। ବୋଧହୁଏ ସେତେବେଳେ ଓଡ଼ିଆ ସିନେମାର ଚାହିଦା ଥିଲା, ଯଦି ଓଡ଼ିଆ ସିନେମା ଟଙ୍କା ଖର୍ଚ୍ଚ କରିକି ତାକୁ ଫିଲ୍ମ ହଲ୍ରେ ପକାଉଥିବ ଏବଂ ଯେତିକି ଟଙ୍କା ରୋଜଗାର କରାଉଥିବ ସେ ଟଙ୍କା ଆସିଲା ପରେ ଇଏ ଏହାଙ୍କ ପାଖରେ ହ୍ୱାଇଟ୍ ମନି ହେଉଥିବ ଏବଂ ସେ ଫିଲ୍ମରେ ଟଙ୍କା ଖର୍ଚ୍ଚ କରି ପୁଣି ଥରେ ଟଙ୍କା ଆୟ କରି ବ୍ଲାକ୍ ମନିକୁ ହ୍ୱାଇଟ୍ ମନି ଦର୍ଶାଇ କିଛି ବିଜନେସ୍ରେ ଲଗାଉଥିବେ, ତାପରେ ଫ୍ଲାଟ୍ କିଣୁଥିବେ, ପ୍ଲଟ୍ କିଣୁଥିବେ ଏବଂ ବଡ଼ ବଡ଼ କମର୍ସିଆଲ୍ ବିଲ୍ଡିଂ କରୁଥିବେ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ଏବେ ଆଉ ସେ ସିନେମାର ଚାହିଦା ନାହିଁ, ଦଶ ବାର ବର୍ଷ ପୂର୍ବରୁ ଯଦି ଲାଭ କରି ବ୍ଲାକ୍ ମନିକୁ ହ୍ୱାଇଟ୍ ମନି ଦର୍ଶାଇଥିବେ ଏକଥା ଠିକ୍ ଅଛି, କିନ୍ତୁ ଏବେ ଏବେ ସେ ଅନେକ ଗୁଡ଼ିଏ କମର୍ସିଆଲ୍ ବିଲ୍ଡିଂ ବନେଇଛନ୍ତି ଯେଉଁଥିରେ କୋଟି କୋଟି ଟଙ୍କା ଆଦାୟ ହୋଇଛି, ଅନେକ ଗୁଡ଼ିଏ ଋଣ ଦର୍ଶାଇଛନ୍ତି ଏବଂ ଅନେକ ଗୁଡ଼ିଏ କମ୍ପାନୀର ତାଙ୍କ ପରିବାର ଲୋକ ପ୍ରପାଇଟରସିପ୍ ଅଛି, ତାଙ୍କ ପରିବାର ଲୋକଙ୍କର ପ୍ରପାଇଟରସିପ୍ ଅଛି ବୋଲି ମଧ୍ୟ ଦେଖାଇଛନ୍ତି, ଯେଉଁଥିପାଇଁ ଆୟର ବହିର୍ଭୂତ ସମ୍ପତ୍ତି ଗୁଡ଼ାଏ ଟଙ୍କା କୋଟି କୋଟି ଟଙ୍କା ତାକୁ ଭିଜିଲାନ୍ସକୁ ଦେଖାଇ ସାରିବା ପରେ ମଧ୍ୟ ଆହୁରି ଆୟର ବହିର୍ଭୂତ ସମ୍ପତ୍ତି ପାଖାପାଖି 15 କୋଟି ଟଙ୍କା ତାଙ୍କର ଦର୍ଶାଇଛି। ଓକେ, ନିହାତି ଭାବରେ ଯାହା କହୁଥିଲେ ଆପଣ ଯେ 15 କୋଟିରୁ ଉର୍ଦ୍ଧ ଟଙ୍କା ଯାହା ତାଙ୍କ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଏବଂ ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ଏହାରି ମଧ୍ୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏପଟେ ଫିଲ୍ମର ଲିଙ୍କ କଥା ଆସୁଛି, ରୋଶନ ଅଛନ୍ତି ଲଗାତାର ଭାବେ ଆମ ପ୍ରତିନିଧି। ରୋଶନ, ଯେ ଆପଣ ଯେତିକି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି, ଯେତିକି ଅଫିସରଙ୍କ ଘରେ ଭିଜିଲାନ୍ସର ରେଡ୍ କରାଯାଇଛି, ବୋଧ ହୁଏ ଇଏ ପ୍ରଥମ ଯାହାଙ୍କ ଠାରୁ ଏତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି ନା ନାଇଁ, ଆଙ୍କ ଭଳି ଆହୁରି ଅନେକ ପ୍ରଭାବଶାଳୀଙ୍କୁ ପୂର୍ବରୁ ଭିଜିଲାନ୍ସ କବ୍ଜାକୁ ଆସିଛନ୍ତି? ଦେଖନ୍ତୁ, ପୂର୍ବରୁ ବହୁ ପ୍ରଭାବଶାଳୀ ଯେଉଁମାନେ ବେଆଇନ ଅର୍ଥ କାରବାରରେ ଲିପ୍ତ ଥାନ୍ତି କିମ୍ବା ପିସି ଜରିଆରେ ଅଧିକ ଅର୍ଥ ଠୁଳ କରିଥାନ୍ତି, ନିଜର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥାନ୍ତି, ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। କିନ୍ତୁ ବୋଧହୁଏ ଇଏ ପ୍ରଥମ ଯେ ନିଜ ଆୟଠୁ 1021 ଗୁଣ ଅଧିକ ପ୍ରପର୍ଟି ରଖିଥିଲେ, ତେଣୁ ଏତେ ପ୍ରପର୍ଟି ଏତେ ବର୍ଷ ହେଲା କେମିତି ଠୁଳ କରୁଥିଲେ ଭିଜିଲାନ୍ସ ପାଖରେ ଖବର ନଥିଲା ଏବଂ ଠିକ ଅବସର ବେଳକୁ ତାଙ୍କ ପାଖକୁ ଖବର ଆସିଲା, ଏ ନିଶ୍ଚିତ ଭାବରେ ବଡ ପ୍ରଶ୍ନ। 2 ନମ୍ବର ଜିନିଷ ହଉଛି, ବର୍ତ୍ତମାନ ଯେତେବେଳେ ଫିଲ୍ମ କଥା ଲିଙ୍କ କଥା ସାମ୍ନାକୁ ଆସୁଛି, କେବଳ ଏଇ 2ଟି ଫିଲ୍ମ ନା ଆଉ କୋଉ କୋଉ ଫିଲ୍ମରେ ତାଙ୍କର ବ୍ଲାକ୍ ମନି ଇନଭେଷ୍ଟ ହେଇଛି ସେଗୁଡ଼ିକୁ ତଦନ୍ତ କରିବ କି ଭିଜିଲାନ୍ସ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ କେବଳ ଫିଲ୍ମରେ ଇନଭେଷ୍ଟ କରିଛନ୍ତି ବ୍ଲାକ୍ ମନି ନା ଅନ୍ୟ କେଉଁ ସ୍ଥାନରେ ମଧ୍ୟ ବ୍ଲାକ୍ କୁ ହ୍ୱାଇଟ୍ କରିବା ପାଇଁ ସିଏ ଟଙ୍କା ଇନଭେଷ୍ଟ କରିଛନ୍ତି, ଯେଉଁ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ସେଗୁଡ଼ିକୁ ସେଠି ଇନଭେଷ୍ଟ କରୁଥିଲେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତକୁ ନେବାର ଆବଶ୍ୟକତା ଅଛି। ତାପରେ ତାଙ୍କ ଆକ୍ଚୁଆଲି ପ୍ରପର୍ଟି କେତେ ଏବଂ ସେ କେତେ କଳାଧନ ବାହାରେ ଇନଭେଷ୍ଟ କରିଛନ୍ତି ସେଗୁଡ଼ିକ ଉପରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣେ ସରକାରୀ ବାବୁ ଯିଏ ଘରେ ନଗଦ 38 ଲକ୍ଷ ଟଙ୍କା କ୍ୟାସ୍ ରଖୁଛନ୍ତି, ବୋଧହୁଏ କାହା ଘରେ ସେତିକି କ୍ୟାସ୍ କେହି ରଖିନଥିବେ, ଏବଂ 15 କୋଟିରୁ ଉର୍ଦ୍ଧ ତାଙ୍କର ପ୍ରପର୍ଟି ବାହାରୁଛି, ଜାଗା ଜମି ଘର ବିଲ୍ଡିଂ ଏସବୁ ଅଛି, ତେଣୁ କେଉଁଠି ନା କେଉଁଠି ସେ ବୋଧହୁଏ ଆଉ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର ବ୍ଲାକ୍ ମନିକୁ ଇନଭେଷ୍ଟ କରିଥାଇ ପାରନ୍ତି ଅନୁମାନ କରାଯାଉଛି ସିନେମା ଭଳି, ଯାହାକୁ ପୁରା ଭିଜିଲାନ୍ସ ତଦନ୍ତ ପରେ ସ୍ପଷ୍ଟ ହେବ। ଓକେ, ଭିଜିଲାନ୍ସ ତଦନ୍ତ ପରେ ସ୍ପଷ୍ଟ ହେବ, ଯେତେ ତଦନ୍ତ ଆଗକୁ ବଢ଼ୁଛି ଏବଂ ଏ କୁବର ସାମ୍ରାଜ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବେ ପ୍ରତାପ ସାମଲଙ୍କର ଫିଲ୍ମ ସୌକର କଥା ସାମ୍ନାକୁ ଆସୁଛି, ପ୍ରକୃତରେ 2ଟି ଫିଲ୍ମ ନା ଆହୁରି ଅନେକ ଏମିତି ଫିଲ୍ମ ରହିଛି ଯେଉଁଥିରେ କି ଟଙ୍କା ବିନିଯୋଗ କରାଯାଇଥିଲା, କଳା ଟଙ୍କାକୁ ଧଳା କରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ଇଏ 2ଟି ଫିଲ୍ମରେ ଏମିତି କେତେ ଟଙ୍କା ବିନିଯୋଗ କରାଯାଇଛି, 10-12 ବର୍ଷ ତଳର ଫିଲ୍ମରେ ଯଦି ତାଙ୍କର ସଉକ ଥିଲା ତେବେ ଏ 2ଟି ଫିଲ୍ମରେ ସୀମିତ ନା ଆହୁରି ଅନେକ ଏମିତି ଫିଲ୍ମ ରହିଛି, ତେବେ ଯେଉଁଭଳି କଥା କୁହାଯାଉଛି ଯେମିତି ଆମ ପ୍ରତିନିଧିମାନେ କହୁଥିଲେ ଯେ ଇଏ ବୋଧହୁଏ ଆଜିକାଲିର କଥା ନୁହେଁ, ଇଏ ଦୀର୍ଘ ଦିନ ଧରି ସେ ଏଇଭଳି ଭାବେ ଟଙ୍କା ଗଚ୍ଛିତ କରି ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲେ ଏବଂ ତା ମଧ୍ୟରେ ଏତେ ପରିମାଣର ସମ୍ପତ୍ତି ଠାବ ହେବା ବୋଧହୁଏ ଇଏ ପ୍ରଥମ, ଯାହା ଆମ ପ୍ରତିନିଧି ରୋଶନ କହୁଥିଲେ ବୋଧେ ଇଏ ପ୍ରଥମ ଯାହା ଆକଳନ ଠାରୁ ଅଧିକ, ଅର୍ଥାତ ଯାହା ଆକଳନ କରାଯାଉଥିଲା ତାଠାରୁ 1087 ଗୁଣ ଅଧିକ ସମ୍ପତ୍ତି ଠାବ କରାଯାଉଛି, ନଗଦ କ୍ୟାସ୍ 38 ଲକ୍ଷ ଟଙ୍କା ଏମିତିକି 20 ଲକ୍ଷ ଟଙ୍କା ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦିଆଯାଉଛି। ଅନୁମାନ କରନ୍ତୁ ଯେ ଇଏ ଜଣେ ଇଞ୍ଜିନିୟର ହେଇ ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିଲେ, ଠାବ କରିଥିଲେ, ଏତେ ବିଳମ୍ବରେ ଭିଜିଲାନ୍ସ ତାଙ୍କୁ ରେଡ୍ କରିବା, ଏତେ ଦିନର ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ, ଫିଲ୍ମ 2ଟି କରିଥିବାର ଯାହା କଥା ସାମ୍ନାକୁ ଆସୁଛି, ନିଜେ ଏକ ଫିଲ୍ମରେ ପ୍ରଯୋଜନା କରିଥିଲେ, ଏହା ସହିତ ନିଜ ପତ୍ନୀ ମଧ୍ୟ ପ୍ରଯୋଜନା କରିଥିଲେ ଏକ ଫିଲ୍ମରେ ଯାହା କଥା ସାମ୍ନାକୁ ଆସୁଛି, ବାଜି ଏବଂ
ଆଉ ଗୋଟେ ଫିଲ୍ମ ରହିଛି ନାରୀ ଆଖିରେ ନିଆଁ। ଇଏ ଫିଲ୍ମ କଥା ଯଦି ଆପଣ ଦେଖିବେ, ଇଏ 10-12 ବର୍ଷ ତଳର ଫିଲ୍ମ ଯେଉଁଥିରେ କି ସେ ଟଙ୍କା ବିନିଯୋଗ କରିଥିଲେ, କଳା ଟଙ୍କାକୁ ଧଳା କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏତେ ଦିନ ଧରି ଯେତେବେଳେ ସାମ୍ରାଜ୍ୟ ବିସ୍ତାର କରି ଆସୁଥିଲେ ପ୍ରତାପ ସାମଲ, ତେବେ ତାଙ୍କ ପ୍ରଚ୍ଛଦ ପଟରେ ଆଉ କିଏ ଅଛନ୍ତି? କାହା ସହଯୋଗରେ ସେ ଏତେ ପତିଆର ବିସ୍ତାର କରିଥିଲେ, ଏତେ ଟଙ୍କା ଗଚ୍ଛିତ କରି ରଖିଥିଲେ ଏବଂ ଯେଉଁ ପରିମାଣ ଆକଳନ କରାଯାଉଥିଲା ଯେ 14,87,00,000 ଆର୍ଭୀଭୂତ ସମ୍ପତ୍ତି ଠୁଳ ହୋଇଛି, 14,87,00,000 ଯାହାକି ଆକଳନ ଠାରୁ 1,87 ଗୁଣ ଅଧିକା। ତେଣୁ କୋଉଠି ନା କୋଉଠି ଇଏ ଦୀର୍ଘ ଦିନ ଧରି ଏଇଭଳି ଭାବେ ଟଙ୍କା ଗଚ୍ଛିତ କରି ଆସୁଥିଲେ, ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ଠାରୁ ଇଏ ଟଙ୍କା ମଧ୍ୟ ଆଣୁଥାଇ ପାରନ୍ତି ଯାହା ଆମ ପ୍ରତିନିଧିମାନେ କହୁଥିଲେ, ଏବଂ ଯେତେବେଳେ ପିସି କାରବାର କଥା କୁହାଯାଉଛି, ଏତେ ଦିନ ଧରି ଇଏ ଏତେ ଟଙ୍କା ଅନ୍ୟଠାରୁ ଆଣି ତାକୁ ଗଚ୍ଛିତ କରି ରଖୁଥିଲେ, କେମିତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ଆଜି ପର୍ଯ୍ୟନ୍ତ, ଏବଂ ଏତେ ବିଳମ୍ବରେ କାର୍ଯ୍ୟାନୁଷ୍ଠାନର ମାନେ କ'ଣ? କେବଳ ପ୍ରତାପ ସାମଲ ନା ତାଙ୍କ ସହଯୋଗରେ ଆହୁରି ଅନେକ ଅଛନ୍ତି? ପ୍ରତାପ ସାମଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, 2 ଫିଲ୍ମ କଥା ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ ଯେତେବେଳେ ତଦନ୍ତ କରୁଛି ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଏବଂ ଯେଉଁ ଟଙ୍କା କଥା କୁହାଯାଉଛି ଯେ ଏତେ ଟଙ୍କା ସେ କେତେ ଦିନ ଧରି ଗଚ୍ଛିତ କରି ରଖିଛନ୍ତି, 14,87,00,000 ଇଏ କୌଣସି କମ୍ ଆମାଉଣ୍ଟ ନୁହେଁ। ନଗଦ 38,00,000 ଟଙ୍କା କ୍ୟାସ୍ ଜଣଙ୍କ ଠାରୁ ମିଳିବା, 20,00,000 ଟଙ୍କା ପଡ଼ୋଶୀଙ୍କ ଛାତକୁ ଫିଙ୍ଗିଦେବା, ଇଏ ଜଣେ ସାଧାରଣ ଲୋକଠାରେ ସମ୍ଭବ ନୁହେଁ। ତେଣୁ କେଉଁଠି ନା କେଉଁଠି ୟା ପ୍ରଚିତ ପଟରେ ମଧ୍ୟ ଏମିତି ଅନେକ ଥିବେ ଯାହା ସାହାଯ୍ୟ ସହଯୋଗ ଲୋଡ଼ିଥିବେ ପ୍ରତାପ ସାମଲ ଏବଂ ଫିଲ୍ମରେ ଟଙ୍କାକୁ ବିନିଯୋଗ କରିଛନ୍ତି ଯାହା 10-12 ବର୍ଷ ତଳେ। ତେବେ ସମୟ ସରିଛି, ନ୍ୟୁଜରୁମ୍ ଲାଇଭ୍କୁ ଏଇଠି ରଖିବା। ତା ପୂର୍ବରୁ ଆମ ପ୍ରତିନିଧି ସନ୍ତୋଷ ଜେନା ଆମ ସହିତ ଯୋଡ଼ିଥିଲେ, ରୋଶନ ରଥ ମଧ୍ୟ ଯୋଡ଼ିଥିଲେ ଆମ ସହିତ, ସିନେ ସମୀକ୍ଷକ ମଧ୍ୟ ଯୋଡ଼ିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି, ନ୍ୟୁଜରୁମ୍ ଲାଇଭ୍କୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।